ଓଡ଼ିଶାରେ ନିର୍ମାଣ ହୋଇଛି ସବୁଠୁ ଅଧିକ କରୋନା ଆଲବମ୍। ମହାମାରୀ କରୋନାକୁ ନେଇ ରାଜ୍ୟରେ ଅନେକ ଗୁଡ଼ିଏ ଭଜନ ତଥା ଆଲବମ୍ ପ୍ରସ୍ତୁତ ହୋଇଛି ଏବଂ ଆଉ କିଛି ନିର୍ମାଣାଧୀନ ରହିଛି। କରୋନା ବିଷୟବସ୍ତୁକୁ ନେଇ ଗତ 1.5 ମାସ ମଧ୍ୟରେ 10ରୁ ଅଧିକ ଭଜନ ଓ ଆଧୁନିକ ଆଲବମ୍ ନିର୍ମାଣ ହୋଇଛି। ସେଥିମଧ୍ୟରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଝିଅ ନୁହେଁ ତୁ କରୋନା ଭାଇରସ୍ ଗୀତକୁ ନେଇ ବିବାଦ ଦେଖାଯାଇଥିଲା। ମାତ୍ର ସେହି ବିବାଦ ପରେ ବି ଓଡ଼ିଶାରେ ଆହୁରି ଅନେକ ଗୀତ ପ୍ରସ୍ତୁତ କରାଯାଇଛି, ହେଲେ ସେସବୁରେ ଶାଳୀନତାକୁ ଗୁରୁତ୍ୱ ଦିଆଯାଇଛି। କେତେକ ଘରୋଇ ଚ୍ୟାନେଲ ପକ୍ଷରୁ ମଧ୍ୟ କରୋନା ଯୋଦ୍ଧା କହୁଥିବା ପୁଲିସ, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ସଫେଇ କର୍ମୀଙ୍କୁ ନେଇ ବିଭିନ୍ନ ଆଲବମ୍ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱର କମିଶନରେଟ୍ ପୁଲିସ ଜନସଚେତନ ପାଇଁ ନିଜ ଆଡ଼ୁ ପ୍ରସ୍ତୁତ କରିଛି କରୋନା ଆଲବମ୍।